କରିବା ପରେ ବି ମୋର ଫାଇଲ୍ସ ମୁଭ୍ କରୁନଥିଲା, ଭାରି କଷ୍ଟ ହେଉଥିଲା। କୌଣସି କାମ ଯେଉଁଟା ମୁଁ ମୋର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲି, ଉନ୍ନତମୂଳକ କାର୍ଯ୍ୟକ୍ରମ, ତା ପାଇଁ ଅନେକ ବିଳମ୍ବ କରୁଥିଲି। ଆଉ ମୋତେ କୋଭିଡ ସମୟରେ ବିଶେଷ କରି ଆପଣମାନେ ଜାଣିଥିବେ, ଯେତେବେଳେ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆଲୋଚନା ହେଲା କି ସାଂସଦ ଅନୁଭବ ମହାନ୍ତି କାହାନ୍ତି, କେନ୍ଦ୍ରାପଡ଼ାରେ କାହିଁକି ଦେଖା ଦଉନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଛି, ତା ହେଉଛି ଏଇଆ, ମୋତେ ଦଳ ତରଫରୁ ଫୋନ୍ ଆସିଥିଲା, ମୋତେ କୁହାଯାଇଥିଲା କି ଆପଣ ଆଜ୍ଞା ଟିକେ ଅବିକା ନ ଯିବାଟା ଭଲ ହେବ କେନ୍ଦ୍ରାପଡ଼ା, କାରଣ ଆପଣ ଗଲେ ସେଠି ବହୁତ ଭିଡ଼ ହେବେ, ଲୋକ ଦେଖିବାକୁ ଆପଣ ଭାରି ଭଲ ପାଆନ୍ତି ଆପଣଙ୍କୁ, ଲୋକ ବହୁତ ଆସିବେ, ତ ଆପଣ ଭିଡ଼ ଯଦି ହେଲା ଆପଣଙ୍କ ବିରୁଦ୍ଧରେ ଦଳ ବିରୁଦ୍ଧରେ ନ୍ୟୁଜ୍ ବନିବ, ଏଇଟା ଦଳ ବିରୁଦ୍ଧର କଥା ହେଇଯିବ, ତ ଆପଣ ଟିକେ ବନ୍ଦ କରନ୍ତୁ ଯିବା ପାଇଁ। ମୋର ସେଇଟା ବନ୍ଦ କରାଯାଇଥିଲା। ଯେତେବେଳେ ମୁଁ ନିର୍ବାଚନ ଜିତିଥିଲି, ତାପରେ ମୁଁ ସରପ୍ରାଇଜ ଭିଜିଟ୍ ବିଭିନ୍ନ ହସ୍ପିଟାଲ ହଉ, ସରକାରୀ ଅଫିସ ହଉ, ସରକାରୀ କୌଣସି ଜାଗା ହଉ, ସେଠି ପହଞ୍ଚିଛି ଦେଖିବା ପାଇଁ କି ହସ୍ପିଟାଲରେ ପ୍ରତ୍ୟେକଟି ଜିନିଷ ପେସେଣ୍ଟସ୍ ମାନଙ୍କ ପାଇଁ ଆଭେଲେବଲ୍ ଅଛି ନା ନାହିଁ। ଆଉ ସେଥିପାଇଁ କି ବି ମୋତେ ଫୋନ୍ କରିକି କୁହାଗଲା କି ଆପଣ ଯେଉଁ କରୁଛନ୍ତି କାମ ବଢ଼ିଆ କରୁଛନ୍ତି, କିନ୍ତୁ ଟିକେ ରୋକ ଲଗେଇ ଦିଅନ୍ତୁ। ମୋତେ ଭାରି ବାଧିଥିଲା, ମୁଁ ଭାବିଲି ବୋଧେ ପ୍ରଶଂସା ସାଉଁଟିବି, କିନ୍ତୁ ମୋତେ କୁହାଯାଇଥିଲା କି ଆପଣ ଏସବୁ କରିବାରୁ ସରକାର ଉପରକୁ ଆଙ୍ଗୁଠି ଉଠୁଛି। ସରକାର ଉପରେ ଆଙ୍ଗୁଠି କ'ଣ ଉଠୁଛି? ସରକାରକୁ ଜନପ୍ରତିନିଧି ହିସାବରେ ଆମ କର୍ତ୍ତବ୍ୟ, ଆମ ଧର୍ମ ଆମେ କରିବା, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ପାଇଁ ସବୁ ସେବା ପହଞ୍ଚିବ। ତାପରେ କହିବି ଶେଷରେ କି ତାଙ୍କ ପାଖରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି। ଆଜି ମଧ୍ୟ ମୁଁ କହୁଛି, ଆଜିକା ତାରିଖରେ ଏମିତି ନୁହଁ କି ସେମାନଙ୍କ ସହିତ କୌଣସି ସାଲିସ କରାଯାଉଛି। ନିଜ ଇଚ୍ଛାରେ, ସ୍ୱଇଚ୍ଛା ସେମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଦଳରେ ସେମାନେ ହନ୍ତସନ୍ତ ହେଉଛନ୍ତି। ବାସ୍ ନବୀନ ବାବୁଙ୍କୁ ସମ୍ମାନ ଜଣାଇକି ଅଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ କ'ଣ ଭୋଗୁଛନ୍ତି। ବିଶେଷ କିଛି କହିବିନି। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ପ୍ରଚାର କରିବା ପାଇଁ ମୋତେ ରୋକ ଲଗାଯାଇଥିଲା ବା ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା, ମୁଁ ଆସନ୍ତାକାଲି ଠାରୁ ଭାରତୀୟ ଜନତା ପାର୍ଟି ପାଇଁକି ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର ଆରମ୍ଭ କରୁଛି ଏବଂ ସାରା ଓଡ଼ିଶାରେ ମୋର ଜନସାଧାରଣଙ୍କ ପାଖରେ ମୋ ହୃଦୟର କଥା ତାଙ୍କ ପାଖରେ ପହଞ୍ଚେଇବି, ତାଙ୍କ ନିକଟରେ ପହଞ୍ଚିବି। ଏବଂ କୋଉ ପଦରେ ବା ପଦବୀରେ ମୁଁ କେବେ ଥାଏ ବା ନଥାଏ, ମାଟି ମା ପାଇଁ ଲଢ଼ି ଆସିଛି, ମାଟି ମାର ସ୍ୱାଭିମାନ ପାଇଁ ଯୁଗ ଯୁଗ ଲଢ଼ୁଥିବି, ଯେତେ ଦିନ ଯାଏ ବଞ୍ଚିଥିବି ଆପଣମାନଙ୍କ ପାଇଁ ଥିବି, ଆପଣମାନଙ୍କ ପାଇଁ ଲଢ଼ୁଥିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।